રાજ્યસભા પ્રાર્થીભાબે નાંકન દાખલ કલે અશ્વિની વૈષ્ણવ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଦାଖଲ କରିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର ସମସ୍ତ ବିଧାୟକ ଉପସ୍ଥିତ ଥିଲେ ଦଶ ଜଣ ପ୍ରସ୍ତାବଙ୍କ ଉପସ୍ଥିତିରେ ଅଶ୍ୱିନୀ ଦୁଇ ସେଠ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଛନ୍ତି ଉଲ୍ଲେଖ ଥାଉ କି ଗତକାଲି ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଓଡ଼ିଶାରେ ବିଜେପି ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କ ନାମ ଘୋଷଣା କରାଯାଇଥିଲା ଏହାର କିଛି ସମୟ ପରେ ବିଜେଡ଼ି ପକ୍ଷରୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା ଯେଉଁଥିରେ ଶ୍ରୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ବିଜେଡ଼ି ସମର୍ଥନ କରିବ ବୋଲି ଏଥିରେ କୁହାଗଲା কারণে দর্শাগুলো যে রাজ্যের লেলবাই ও টেলিকম বিকাশে বৃহত্তর স্বার্থক আখি এহি এই নিষ্পতি সূচনা থাকে দুই হাজার বিজেডি সমর্থন বিজেপি প্রার্থী অশ্বিনী বৈষ্ণব রাজ্যসভা কু নির্বাচিত হয়েছে উভয় দল এখানে পরস্পর বিরোধে লড়ু লাগে রাজ্যসভায় মিলিত প্রার্থী দেওয়া ঘটনা সহজে গ্রহণ করে নাই এভয় দল বেশ সমালোচনার শিকার হয়ে এবার আগক সাধারণ নির্বাচন থাকার বিজেপি প্রার্থী ବିଜେଡି ଆସନ ଆଉ ଦେବ ନାହିଁ ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଥିଲା ତେବେ ସବୁ ପୂର୍ବାନୁମାନକୁ ଉଭୟ ବିଜେପି ଓ ବିଜେଡି ଭୁଲ ବୋଲି ପ୍ରମାଣିତ କରିଥିଲେ ଖବରକେ ରଖୁଛୁ ନମସ୍କାର